ସହିତ ବିଜେପି ଦଳର ନେତାମାନଙ୍କର ସାଙ୍ଘାତିକ ଭାବରେ ଅସୁସ୍ଥ ହୋଇକି ମେଡିକାଲରେ ଅଛନ୍ତି ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏ ସରକାରଙ୍କର ମୁଖା କେତେ ପ୍ରକାର, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏବଂ ଯେଉଁ ମଦ ପିଇଛନ୍ତି, ବିଷାକ୍ତ ମଦ ପିଇଛନ୍ତି, ସେଥିରେ ସେ ମଦ ବେପାରୀଙ୍କ ସହିତ ବିଜେପି ଦଳର ନେତାମାନଙ୍କର ଲିଙ୍କ ଅଛି। ସେ ତାକୁ ବନ୍ଦ କରିପାରୁନାହାନ୍ତି। କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡୁଛି। ଆମେ ଆଜି ଆଦିଶି ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।